ଗୁଣ୍ଡା ବରଗଛ ପଡ଼ିଆରେ ହାତ ଗୋଡ଼ ଅଣା ହେଇଛି, ସେମିତି ଛଟପଟ ହେଇ କାନ୍ଦୁଛି, ଜଗନ୍ନାଥ ମୁଁ ତୋର କି ଅପରାଧ କଲି, ତୁ ମୋ ଉପରେ କାହିଁକି ଏ ମାୟା କଲୁ, ମୁଁ କାହିଁକି ମୋ ହାତ ଗୋଡ଼ କଟିଗଲା, ତୋର ହାତ ନାହିଁ ମୋର ଗୋଡ଼ ନାହିଁ, ତୋର ବି ଗୋଡ଼ ନାହିଁ ମୋର ବି ହାତ ନାହିଁ, ମୋତେ ସେଇଭଳିଆ କରିଦେଲୁ। ଆରେ ତୁ ସିନା ଭଗବାନ, ମୁଁ ମଣିଷଟିଏ ଚଳେଇବି କେମିତି, ଯନ୍ତ୍ରଣା ପାଇ କଷ୍ଟ କରୁଛି। ସେଣେ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହେଇଗଲାଣି, ରାତି ପାଇ ପହଣ୍ଡି ଆରମ୍ଭ ହେଲାଣି, ଏଣେ ଇଏ ଛଟପଟ ହେଇ ବିକଳରେ କାନ୍ଦୁଛି, ଜଗନ୍ନାଥ ଜଗନ୍ନାଥ କହିକି ଶ୍ରୀ ଜଗନ୍ନାଥ ବାଧ୍ୟ ହେଇକି ଗୋଟିଏ କାଳିଆ ବେଶ ବ୍ରାହ୍ମଣ ଧରି ଆସି ପହଞ୍ଚିଗଲେ। କହିଲେ ହେ ବାବୁ, ଏଠି କାହିଁ କାନ୍ଦୁଛୁ, ନା ମୁଁ ରଥଯାତ୍ରା ଯିବା ପାଇଁ ବସିଥିଲି, ଗୋଡ଼ ନାହିଁ ଯିବି କେମିତି, ହାତ ନାହିଁ ହାତ ଯୋଡ଼ିବି କାହାକୁ, ମୁଁ ଏଇଠି ଯନ୍ତ୍ରଣା ପାଉଛି କଷ୍ଟ ପାଉଛି, ମୋ ଗୋଡ଼ ହାତ କଟିଯାଇଛି, ନା ଏମିତି କାହିଁକି ହେଲା, ନା କହିପାରିବିନି। ଜଣେ ସ୍ତ୍ରୀ ଲୋକ କପଟରେ ଛଳନା କରି ମୋତେ ମିଥ୍ୟା କଥା କହି ଗ୍ରାମବାସୀଙ୍କ ଦ୍ୱାରା ଏଭଳି ଦଣ୍ଡ ଦେଇଛି, ମୁଁ କାହିଁକି ଏ ଦଣ୍ଡ ପାଇଲି, ମୁଁ ମୋ ଜଗାକୁ ଦର୍ଶନ ଦେଇପାରିଲି ନାହିଁ, ମୋ ଭଳିଆ ଅକର୍ମା ମୋ ଭଳିଆ ଅଯୋଗ୍ୟ ନିହାତି ମୃତ୍ୟୁ ଦରକାର, ହେ ପ୍ରଭୁ ମୋତେ ମୃତ୍ୟୁଦଣ୍ଡ ଦେଇଦିଅନ୍ତୁ, ଏତେ କଲବଲ କର୍ମ କଲେ। ଜଗନ୍ନାଥ ନିଜେ ପରିଚୟ ଦେଲେ, କହିଲେ ମୁଁ ତ ଜଗନ୍ନାଥ, ତୁ ମୋତେ ଦର୍ଶନ କରିବାକୁ ଯାଇଥାନ୍ତୁ, ମୁଁ ତୋତେ ଦର୍ଶନ କରିବା ପାଇଁ ଆସିଛି, ନା ଯଦି ଆପଣ ଜଗନ୍ନାଥ ମୋତେ ଏତେ ବଡ଼ ବିପଦରେ କାହିଁ ପକେଇଲେ, ଏ ଯନ୍ତ୍ରଣା ଏ ଦଣ୍ଡ କାହିଁକି ମିଳିଲା, ନା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବୋଲି। ମନୁଷ୍ୟ ଭୁଲି ଯାଇଥାଏ ତାର ପୂର୍ବ ଅର୍ଜିତ ପ୍ରାରବ୍ଧ ସଞ୍ଚିତ କର୍ମକୁ, ସେ ହିସାବ ରଖେ ନା। ପୂର୍ବ ଜନ୍ମରେ ତୁମର ଏ କଳମସ ଆଜି ଏ ଜନ୍ମରେ ତମକୁ ଭୋଗେ ହାତ ଗୋଡ଼ କାହିଁକି ଅଣା ହେଲା ଜାଣିଛ, ନା ଆଜ୍ଞା ମୁଁ କହିପାରିବିନି, ହେ ପରମେଶ୍ୱର ଏ ହାତ ଗୋଡ଼ କାହିଁକି ଅଣା ହେଲା ଆପଣ ହିଁ କହିପାରିବେ, ନା ଏଇଥିପାଇଁ ଅଣା ହେଲା ତମେ ଆର ପୂର୍ବ ଜନ୍ମରେ ତମେ ବି ଥିଲ ଜଣେ ଋଷି, ଜଣେ ଋଷି ଥିଲ, ଜଣେ ମୁସଲମାନ ଲୋକ ଗୋଟେ ଗୋବଧ କରିବା ପାଇଁ ଗୋଟେ ଗାଈ ପଛେ ପଛେ ଗୋଟେ ଧାରୁଆ ଅସ୍ତ୍ର ଧରି ଗୋଡ଼ୁଛି, ଅସ୍ତ୍ର ଧରି ଗୋଡ଼େଇଲା ଭିତରେ ଗାଈଟି ଯେତେବେଳେ ଅରମା ଜଙ୍ଗଲ ଭିତରେ ପଶିଯାଇଛି, ସେତେବେଳେ ବାଟବଣା ହେଇ ଏ ମୁସଲମାନ ଲୋକଟି ତମକୁ ପଚାରିଛି ଏ ଗାଈଟା କୁଆଡ଼େ ଗଲା, ତମେ ସେ ହାତଟାକୁ ଦେଖେଇଦେଲ, ତାହେଲେ ଗାଈଟା ଏଇ ବାଟେ ଗଲା, ସେ ଗଲା ତାକୁ ହାଣିଲା, ଜୀବ ହତ୍ୟା କଲା, ଗୋଧେନୁବଧ ହେଲା, ଧେନୁବଧ ହେଇଗଲା, ତେଣୁ ତମେ ଗୋଟିଏ ହାତ ପାପ କରି ଦେଖେଇଥିବାରୁ ଏ ଜନ୍ମରେ ଦୁଇଟା ଯାକ ହାତ କଟିଗଲା। ଆଉ ସେ ମୁସଲମାନ ଲୋକଟି ଆଉ ସେ ଯୋଉ ଗାଈଟି ହଣା ହେଲା, ସେ ତା ପର ଜନ୍ମରେ ୟାର ସ୍ୱାମୀ ହେଲା, ମୁସଲମାନଟି ତାର ସ୍ତ୍ରୀ ହେଲା, ପୁରୁଷ ହେଇଗଲା ନାରୀ, ନାରୀ ହେଇଗଲା ପୁରୁଷ, ସିଏ ଯେହେତୁ ଗୋବଧ କରିଥିଲା ଏଥିପାଇଁ ତା ସ୍ତ୍ରୀ ଜନ୍ମ ରୂପରେ ଧର୍ମ ତାକୁ ତା ସ୍ୱାମୀ କି ବଧ କଲା, ତା ମୁଣ୍ଡମଣ୍ଡି ମଧ୍ୟ ଅଲଗା କଲା। ତୁମେ ଯଦି ଗୋଟିଏ ହାତ ଦେଖେଇଥିଲ ଏ ଜନ୍ମରେ ତମର ଦୁଇଟି ହାତ କଟିଗଲା, ତମେ ଗୋଟିଏ ଯୋଉ ଗୋଡ଼ରେ ଚାଲି ଯାଇଥିଲ ସେ ପାପ ଗୋଡ଼ ତମର ଦୁଇଟା ଯାକ କଟିଗଲା, ତାର ମଧ୍ୟ ସେ ଗାଈକି ହାଣିଥିଲା, ସେ ଗାଈ ତାର ସ୍ତ୍ରୀ ରୂପରେ ଆସି ତାର ମୁଣ୍ଡକୁ ମଧ୍ୟ ହାଣିଲା। ତେଣୁ କର୍ମ କରିବ ନାନା ମୋତେ ହୋଇବ କର ରୁଆୟତେ। ସର୍ଜନ, ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସୁଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ଦେବା ପାଇଁ ଭୁଲିବେ ନାହିଁ। ଯଦି ପ୍ରଥମ ଥର ପାଇଁ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଟିକେ ଟିପିଦେଲେ ଯାହାଦ୍ୱାରା ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।